ବିପଦ ସଂକୁଳ ଅବସ୍ଥାରେ କିଚକେଶ୍ୱରୀ ମନ୍ଦିର। ପୁରାତନ ମନ୍ଦିରରୁ ଝରୁଛି ପାଣି, 1200 ବର୍ଷର ପୁରାତନ ମନ୍ଦିରର ପୁନରୁଦ୍ଧାର ପାଇଁ ଦାବି। ଏହା ହେଉଛି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର। ଏହି ମନ୍ଦିରକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକ ଆସିଥାନ୍ତି। ଏହା ବିଶ୍ୱର ଏକମାତ୍ର ଏମିତି ଯାହାକି ସମ୍ପୂର୍ଣ୍ଣ ଭାବେ କଳା ମୋଗୁନି ପଥରରେ ତିଆରି। ଏହି ମନ୍ଦିରଟି 920 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିବାର ସରକାରୀ ଭାବେ ଘୋଷଣା କରାଯାଇଛି। ଦେଶ ସ୍ୱାଧୀନତା ପୂର୍ବରୁ ମୟୂରଭଞ୍ଜ ରାଜାଙ୍କ ଦାୟିତ୍ୱରେ ଥିଲା ଏହି ମନ୍ଦିର। ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନ ହେବା ପରେ ଏହା ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଦାୟିତ୍ୱରେ ଅଛି। କିଚକେଶ୍ୱରୀ ମନ୍ଦିରକୁ ବିହାର, ଝାଡ଼ଖଣ୍ଡ, କୋଲକାତା ଓ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତେବେ 1200 ବର୍ଷ ପୁରୁଣା ମନ୍ଦିର ଏବେ ବିପଦ ଅବସ୍ଥାରେ। ବହୁତ ଦିନ ପୂର୍ବରୁ ଆର୍କିଓଲୋଜି ବାଲା ସଫେଇ କରିବା ବେଳରେ କଣ୍ଟା ବ୍ରସ୍ ମାରିଥିଲେ, ଯାହାକି ସବୁ ଜଏଣ୍ଟ ଖୋଲି ଯାଇଥିଲା ଏବଂ ପାଣି ସ୍ରୋତ ବହୁଥିଲା। ବହୁତ ଦିନ ଅଭିଯୋଗ ପରେ ଯଦି ଏବେ ସେମାନେ କାମ କରିଛନ୍ତି, କିନ୍ତୁ ଏଇ ତ ନିକଟରେ ବର୍ଷା ଜୋର ହେଉଛି, କିନ୍ତୁ ସେ ବର୍ଷାରେ ଯଥା ପୂର୍ବଂ ତଥା ପରଂ ଭଳି ପାଣି ଠପ୍ ଠପ୍ ପଡ଼ୁଛି। ମା' କିଚକେଶ୍ୱରୀ ମନ୍ଦିରଟି ଏବଂ ଚନ୍ଦ୍ରଶେଖର ମନ୍ଦିରଟି ଦୁଇଟି ମନ୍ଦିର ବିପଦପୂର୍ଣ୍ଣ ଭାବେ ରହିଅଛି। ମନ୍ଦିରଟି ବର୍ତ୍ତମାନ ଚତୁଃପାର୍ଶ୍ୱ ଫାଟ ଆରମ୍ଭ ହେବାକୁ ଲାଗିଲାଣି। କିଛି ବର୍ଷ ପରେ ମନ୍ଦିରଟି ପ୍ରାୟ ଫାଟିଯିବାର ସମ୍ଭାବନା ରହିଅଛି। 920 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିବା ଏହି ମନ୍ଦିର ପ୍ରାକୃତିକ ବିପର୍ଯ୍ୟୟ କାରଣ ପାଇଁ ହେଉ କିମ୍ବା କଳାପାହାଡ଼ ଆକ୍ରମଣରେ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ 1934 ମସିହାରେ ମୟୂରଭଞ୍ଜ ମହାରାଜା ପୂର୍ବ ମନ୍ଦିର ସ୍ଥାନରେ ପୁନର୍ବାର ମନ୍ଦିର ନିର୍ମାଣ କରିଥିଲେ, ମାତ୍ର ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଏବେ ଏହା ବିପଦ ସଂକୁଳ ଅବସ୍ଥାରେ। ଲଗାଣ ବର୍ଷା ହେଲେ ମନ୍ଦିରରୁ ଝରୁଛି ପାଣି, ଏପରିକି ଅନେକ ସ୍ଥାନରେ ପଥରର ଫାଟ ସୃଷ୍ଟି ହେଲାଣି। କିଛି ସ୍ଥାନରେ ଶିଉଳି ଲାଗିବା ସହ ଗଛ ବି ଉଠିଲାଣି। ଯେହେତୁ ଇଏ ପୁରାତନ ମନ୍ଦିର, ସେ ଇଏ ଆମ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା' କିଚକେଶ୍ୱରୀ, ଏ ମନ୍ଦିରର ଯଥାଶୀଘ୍ର ଏହାର ମରାମତି କାର୍ଯ୍ୟ କରାଯାଉ। ତା ସହିତ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ପଡ଼ି ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇନି, ତେଣୁକି ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଉ। ଆଗରୁ ଆମେ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ଜଣାଇଥିଲୁ, ଜଣାଇଲା ପରେ ସେମାନେ ଆସି କାମ ଆରମ୍ଭ କରିଥିଲେ, କିନ୍ତୁ ଏଠି କାମ କେତେବେଳେ ସାରିକି ଗଲେଣି ଆମକୁ ଜଣାଇ ନାହାନ୍ତି। ମେନ୍ ମନ୍ଦିର କାମ ଆରମ୍ଭ ହୋଇନି, ମୁଁ ପୁଣି ଗଲେ ତାଙ୍କୁ ସୁପରିଟେଣ୍ଡେଣ୍ଟ ତାଙ୍କର ଯିଏ ଅଛନ୍ତି ଆର୍କିଓଲୋଜି ଡିପାର୍ଟମେଣ୍ଟର ଚିଠି ଲେଖିବି, ଜିଲ୍ଲାପାଳକୁ ଜଣାଇବି ଏବଂ ଚେଷ୍ଟା କରିବି ଯେତେ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ କରିବା। ତେବେ କେବେ ମନ୍ଦିରର ମରାମତି ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।